କ'ଣ ଆପଣ ବି ଫରେଭର୍ ଲିଭିଂ ବିଜନେସ୍ରେ ଜଏନ୍ କରିବାକୁ ଯାଉଛନ୍ତି କିନ୍ତୁ ଜାଣିନାହାନ୍ତି 2cc ପ୍ରାଇଜ୍ କେତେ କିମ୍ବା 2cc କମ୍ ପଇସାରେ କେମିତି କରିବେ? ଯଦି ଏହିସବୁ ଭାବୁଛନ୍ତି ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଭଗବତୀ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ 3ଟି ପଏଣ୍ଟ ସେୟାର କରିବି। ଫାର୍ଷ୍ଟ ହେଉଛି ମାର୍କେଟ ସ୍କାମ୍ରୁ ବଞ୍ଚନ୍ତୁ। ଯେମିତିକି ଇନଷ୍ଟାଗ୍ରାମ ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସୁଛି। କେଉଁଟା ସତ ବି ହେଇପାରେ, କେଉଁଟା ମିଛ ବି ହେଇପାରେ, ସେଇଟା ତ କହି ହୁଏନି। କିନ୍ତୁ ଯେଉଁଠି ଲୋକେ କୁହନ୍ତି 10,000ରେ କିମ୍ବା 12,000ରେ ଆପଣଙ୍କର 2cc କରାଇଦେବି, ଏଭଳି ଲୋକମାନେ ସମ୍ପୂର୍ଣ୍ଣ ସ୍କାମ୍ ଅଟନ୍ତି। ସେମାନେ ପଇସା ନେଇ ଆପଣଙ୍କୁ ବ୍ଲକ୍ କରିଦେବେ କିମ୍ବା ମିଛ କହି ନିଜର କୋର୍ସ ବିକ୍ରି କରିବାକୁ ଚେଷ୍ଟା କରିବେ। ତେଣୁ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ କିମ୍ବା ତୁରନ୍ତ ସେମାନଙ୍କୁ ବ୍ଲକ୍ କରିଦିଅନ୍ତୁ। ନମ୍ବର 2, 2cc ପ୍ରକୃତ ଦାମ କେତେ? 2cc କୌଣସି ନିର୍ଦ୍ଦିଷ୍ଟ ଫିକ୍ସ ପ୍ରାଇସ୍ ନାହିଁ। ଆପଣ ଯେମିତି ପ୍ରଡ଼କ୍ଟ ବାଛିବେ ତାହା ଉପରେ ନିର୍ଭର କରିଥାଏ। ସାଧାରଣତଃ ଅନୁମାନିକ ଅନୁସାରେ 2cc ପ୍ରାଇସ୍ 34,000ରୁ 40,000 ଭିତରେ ଥାଏ। ପଏଣ୍ଟ 3, କମ୍ ପଇସାରେ କେମିତି 2cc କରିବେ? FFPରେ ବିଭିନ୍ନ ପ୍ରକାରର କାଟାଗୋରୀ ଅଛି, ଯେମିତିକି ସ୍କିନ୍ କେୟାର, ପର୍ସନାଲ କେୟାର ଇତ୍ୟାଦି। କମ୍ବୋ ପ୍ୟାକ୍, କମ୍ପାନୀରେ କିଛି ସ୍ମାର୍ଟ ପ୍ୟାକ୍ ବା କମ୍ବୋ କିଟ୍ ଥାଏ, ଯେମିତିକି ସ୍କିନ୍ କେୟାର କିଟ୍। ଯଦି ଆପଣ ସେହି ପ୍ରଡ଼କ୍ଟ ଗୁଡ଼ିକୁ ଅଲଗା ଅଲଗା କିଣିବେ, ତେବେ ଯେତିକି ପଏଣ୍ଟ ମିଳିବ, କମ୍ବୋ ପ୍ୟାକ୍ କିଣିଲେ ସେହି ସମାନ ପ୍ରାଇଜ୍ରେ କିଛି ଏକ୍ସଟ୍ରା ପଏଣ୍ଟ, ଉଦାହରଣ 30ରୁ 40 ପଏଣ୍ଟ ଅଧିକ ମିଳିବ। ଯଦି ଆପଣ କମ୍ବୋ ପ୍ୟାକ୍ ମାଧ୍ୟମରେ 2cc କରୁଛନ୍ତି, ଆପଣଙ୍କର 34,000ରୁ 35,000 ଭିତରେ 2cc ସମ୍ପୂର୍ଣ୍ଣ ହୋଇଯିବ। ଆଉ ଯଦି କୌଣସି କମ୍ବୋ ନ ନେଇ କେବଳ ନିଜ ପସନ୍ଦର ଅଲଗା ପ୍ରଡ଼କ୍ଟ ବାଛି 2cc କରୁଛନ୍ତି, ତେବେ ଏହା 40,000 ପର୍ଯ୍ୟନ୍ତ ଯାଇପାରେ। ଫରେଭର୍ ଲିଭିଂ ବିଜନେସ୍ରେ ଜଏନ୍ କରିବା ସମ୍ପୂର୍ଣ୍ଣ ମାଗଣା ଏବଂ କାମ ଶିଖିବା କୌଣସି ଚାର୍ଜ ଲାଗେ ନାହିଁ। ଆପଣ ନିଜ ହିସାବରେ କମ୍ବୋ ବାଛି ସ୍ମାର୍ଟଲି 2cc କମ୍ ବଜେଟ୍ରେ ପୂରଣ କରିପାରିବେ। ଯଦି ଆପଣ ଏହି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଉପରେ ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରିକି ବୁଝିପାରିବେ ଏହି ବିଷୟରେ। ତ ଜଲ୍ଦି କଣ୍ଟାକ୍ଟ କରନ୍ତୁ ଯଦି କିଛି ଡାଉଟ୍ ହେଲେ।